ଜଣେକର ଦେଖିଲାକେ ମାତ୍ରେ ପ୍ରାଣ ମୋର ଚାଲିଯାଏ କାହୁଁ କିନ୍ତୁ ଆଜି ସ୍ୱାମୀସ୍ତ୍ରୀ ହାତରୁ ପାଇଛି ସେ ଉପଯୁକ୍ତ ଶାସ୍ତି। ଆସ ଏ ବୃକ୍ଷ ତଳେ କିଛି ସମୟ କରିବା ବିଶ୍ରାମ। ଲକ୍ଷ୍ମଣ କେଉଁଠି ଯାଇଥିବେ ଏଇ କୋଳାହଳ ଧ୍ୱନି? ହଁ ଭାଇ, ଏଇ ଦିଗୁ ଶିଖୁ ଅଛି କୋଳାହଳ ଧ୍ୱନି। ସାବଧାନରେ ଯାଅ, ଯଦି ବିପଦ ପଡ଼େ ସ୍ମରଣ କରିବ। ଦେଖ ଭାଇ, ଏଇ ସେ ଦୁଇ ଜଣ ଅଟନ୍ତି ଶ୍ରୀରାମ ଲକ୍ଷ୍ମଣ। ଏଇ ସେ ପାପିଷ୍ଟ ଲକ୍ଷ୍ମଣ ଯନ୍ତ୍ରଣା ବାଦ ଘରେ ଭାଇ ଛାଡ଼ି ଦୟା ଧର୍ମ। ଲକ୍ଷ୍ମଣ କହ କି ଦୋଷ କରିଥିଲା ମୋର ଭକ୍ତି ସୁପନେଖା, କହିନି ତା ନାଶ କଲ କରୁଚ୍ଛେଦନ। କି ଦୋଷ କରିଥିଲା କହ ମୋର ଭଗ୍ନେ, ଆଜି ତୁମ୍ବ ଦୁଇ ଭାଇକୁ ପଠାଇବି ସଞ୍ଜୀବନପୁରେ, ଭକ୍ଷଣ କରିବି କୋମଳ ତରୁଣ। ଅଗାସ୍ୟ ପଞ୍ଚରେ ପାପି ସଦାନ ବେ କୁହ କୁହ ତୁମ ମାନେ କଣ ଚାହ? ଆମେ ଯୁଦ୍ଧ ଯୁଦ୍ଧ ମୂର୍ଖ ଚକ୍ର ତମସିରେ ହେଲା ଉପକୃତ, ଆଜି ତୁମମାନଙ୍କର ନାହିଁ ପରିତ୍ରାଣ, କରି ତୁମକୁ ଶେଷ ପଠାଇବି ଜଗରାଳ। ଯୁଦ୍ଧ କରିବା ପାଇଁ ଏତେ ଶ୍ରଦ୍ଧା ଧର, ତମେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। Thank you.
मो खरा दूषण भाई रे मते छाड़ी किपरी चली गल रे ए मो खरा दूषण भाई जाऊची रावण भाई को कहिबी केही भी मोर निवेदन सुनिले नाही किंतु मन रख जाए मुहि दशानन पासे मना का।